ଅଘୋଷିତ ବିଦ୍ୟୁତ କାଟ ବୃଦ୍ଧି ପାଉଛି, ଦେଖା ଦେଉଛି ନାହିଁ, ବୃଦ୍ଧି ପାଉଛି। ଗୋଟେ ପଟରେ ପ୍ରଚଣ୍ଡ ରୌଦ୍ରତାପ, ଅଗ୍ନିବର୍ଷା, ଅସହ୍ୟ ଗୁଳୁଗୁଳି, ଆଉ ଗୋଟିଏ ପଟରେ ସରକାରଙ୍କ ତରଫରୁ ଅଘୋଷିତ ବିଜୁଳି କାଟ। ଭଗବାନ ନିଷ୍ଠୁର, ସୂର୍ଯ୍ୟଦେବ ନିଷ୍ଠୁର, ସରକାର ବି ନିଷ୍ଠୁର। ସୂର୍ଯ୍ୟଦେବଙ୍କ ଉପରେ ଆମର ନିୟନ୍ତ୍ରଣ ନାହିଁ, ସରକାରଙ୍କର ମଧ୍ୟ ନାହିଁ, କିନ୍ତୁ ଯେତେବେଳେ ଏପରି ସମସ୍ୟା ଉପୁଜିବ, ଗରମ ବଢ଼ିବ, ଗୁଳୁଗୁଳି ବଢ଼ିବ, ସେତେବେଳେ ନିଶ୍ଚିତ ଭାବରେ ବିଜୁଳି ଚାହିଦା ବଢ଼ିବ। ଚାହିଦା ମୁକାବିଲା କରିବା ପାଇଁ ଆମେ ବାଟ ତିଆରି କରିବା ନା ବିଜୁଳି କାଟ କରିକି ଆହୁରି ବେଡ଼ି ଉପରେ କୋରଡ଼ା ଦେବା? ଏ ସାଧାରଣ କଥା କ'ଣ ବୁଝେଇବାକୁ ପଡ଼ିବ ସରକାରକୁ? କାହିଁକି ବିଜୁଳି କାଟ ହେବ? ଆମ ରାଜ୍ୟ ପା ଗୋଟିଏ ବଳକା ରାଜ୍ୟ ବିଜୁଳି ଉତ୍ପାଦନ କ୍ଷେତ୍ରରେ। ପଡ଼ୋଶୀ ରାଜ୍ୟ, ଅନେକ ରାଜ୍ୟ ଆମ ଉପରେ ନିର୍ଭରଶୀଳ, ଆମେ ତାଙ୍କୁ ବିଜୁଳି ଯୋଗାଣ କରୁଛୁ। ତେଣୁ ଆମର ଚୁକ୍ତିନାମା ତାହା ହେବାର ଥିଲା ଯେ ଆମର ଆବଶ୍ୟକତା ସମୟରେ ତୁମେ ଆମକୁ ଦେବ। ତାହେଲେ ଇଏ କ'ଣ ଦୂରଦୃଷ୍ଟିର ଅଭାବ ନୁହେଁ? ଇଏ ପ୍ରଶାସନିକ ଅଦୂରଦୃଷ୍ଟିତା ନୁହେଁ? ଓଭର ମାନେ ସେଠି ବି ଯେଉଁ ଲୋଡ଼ ସେଡ଼ିଂ ହେଉଛି, ସରି, ଆମର ଓଭରଲୋଡ଼ିଂ ହେଉଛି। ଓଭରଲୋଡ଼ ତ ହୁଏ, this is summer. ଆକସ୍ମିକ ଭାବରେ ହେଲେ ଆମେ କହିବା କ'ଣ କରିବା, ଅପ୍ରତ୍ୟାଶିତ, ତେଣୁ ଆମେ ନାଚା। ଆମର ବେଳୁ ଯୋଜନା ପ୍ରସ୍ତୁତ କରିବାର ଥିଲା, ଆମେ କରିବାର ବିଫଳ। ଆମେ ସମସ୍ୟା ପ୍ରତି ଆଦୌ ସଚେତନ ବା ସମ୍ବେଦନଶୀଳ ନୁହଁ। ଦ୍ୱିତୀୟରେ ଏସ୍ମା ଲାଗୁ ହେଲା, ସରକାରଙ୍କର କ୍ଷମତା ଅଛି, ଏସ୍ମା ଲାଗୁ କରିପାରିବ। ଅତୀତରେ ଲାଗୁଥିଲା, ଅତୀତରେ ଯେତେବେଳେ ସରକାରମାନେ ଏସ୍ମା ଲାଗୁ କରୁଥିଲେ, ସେତେବେଳେ ଆଜିର ସରକାର ଥିବା ଦଳ ସେତେବେଳେ ଅନ୍ତବସ୍ତ୍ର ଫିଙ୍ଗି ଦେଇ ରାସ୍ତାରେ ନାଚୁଥିଲେ, ଉଦଣ୍ଡ ନୃତ୍ୟ କରୁଥିଲେ। ଆଜି କାହିଁକି ଏସ୍ମା ଲାଗୁ ହେଲା? ଡ୍ୟୁଟିରେ ଖିଲାପ କଲେ କାହିଁକି? ଡ୍ୟୁଟିରେ ଖିଲାପ କରି ରାସ୍ତାକୁ ଗଲେ। ଟାଟା ପାୱାର ତାର ଚାଲିବ, ଦୌରାତ୍ମ୍ୟ ବଢ଼ି ଚାଲିବ, ସମସ୍ତେ ତାକୁ ମୁଣ୍ଡପାତ ସହିଯିବେ, ସରକାର ନିରବ ଦ୍ରଷ୍ଟା ରହିଯିବେ। କାହାର ସରକାର? ଲୋକଙ୍କ ସରକାର, ଲୋକଙ୍କ ସ୍ୱାର୍ଥର ସରକାର, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର। ସରକାରଙ୍କ ଭୂମିକା ନାହିଁ? ଟାଟା ପାୱାର ଉପରେ ଅଙ୍କୁଶ ଲଗାଇ ପାରିବେ ନାହିଁ? ତାର ବେପରୁଆ ନୀତି ଉପରେ, ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ଉପରେ ସରକାର ଅଙ୍କୁଶ ଲଗାଇ ପାରିବେ ନାହିଁ? ସରକାର ତ ଦୁର୍ବଳ କାହିଁକି? ଯଦି ତାହା କରିଥାନ୍ତେ, ଆଜି ଏତେ ସଂଖ୍ୟକ ଛଟେଇ ହେଇଥାନ୍ତେ? ଛଟେଇ ଜନିତ କାରଣରୁ ତ ବର୍ତ୍ତମାନ ଆନ୍ଦୋଳନ। ତେଣୁ ଆନ୍ଦୋଳନକାରୀଙ୍କୁ ନିରବୀ ଦେବା ପାଇଁ ଆପଣ ଆଇନର ଆଶ୍ରୟ ନେଲେ, କିନ୍ତୁ ଆନ୍ଦୋଳନର ହେତୁ ବୁଝି ଆନ୍ଦୋଳନର ଯିଏ ସ୍ରଷ୍ଟା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଇଏ କ'ଣ କମ୍ପାନୀ ପ୍ରୀତି ନୁହେଁ ତ ଆଉ କ'ଣ? ଇଏ ଶ୍ରମିକ ବିରୋଧୀ ନୀତି ନୁହେଁ ତ ଆଉ କ'ଣ? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାର, ଏବେ ବି ସମୟ ଅଛି, ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ଦୂରଦୃଷ୍ଟା ହୁଅନ୍ତୁ, ବିକଳ୍ପ ବ୍ୟବସ୍ଥା କରନ୍ତୁ, ଏସ୍ମା ପ୍ରତ୍ୟାହାର କରିନିଅନ୍ତୁ, ଟାଟା ପାୱାର ଉପରେ ଅଙ୍କୁଶ ଲଗାନ୍ତୁ, ତାର ଔଦ୍ଧତ୍ୟକୁ ନିୟନ୍ତ୍ରଣ କରନ୍ତୁ, ବିଜୁଳି ସଙ୍କଟର ସମାଧାନ କରନ୍ତୁ। ତା ନହେଲେ ଆନ୍ଦୋଳନ ଅନିବାର୍ଯ୍ୟ। ବିଜେଡ଼ି ପ୍ରତିବାଦ କରିବା ପାଇଁ ସମଗ୍ର ରାଜ୍ୟରେ ବାଧ୍ୟ ହେବ। ଧନ୍ୟବାଦ। ଆସନ୍ତୁ, ସେ ରାଜରାସ୍ତାକୁ କାହିଁ ଆସିବେ? ସେ ସରକାରଙ୍କ ପାଖରେ ବସୁନାହାନ୍ତି ସେଇଠି, ସେ କ'ଣ ରାଜରାସ୍ତାକୁ ଆସିବେ? ସରକାର ବା ତାଙ୍କର, ସେ ରାସ୍ତାକୁ କାହିଁ ଆସିବେ? ସେ ସରକାରଙ୍କ ପାଖକୁ ଯାଆନ୍ତୁ। ମୋର ତାକୁ ଯଦି ଏକଥା ବିଧାୟକ ଦଳ, ବିଧାୟକ ବନ୍ଧୁମାନେ କିଏ କହିଥାନ୍ତି, ବା ସରକାରୀ ଦଳର ନେତାମାନେ କହିଥାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ସାହସ ପାଇଁ। କିନ୍ତୁ ଗୋଟିଏ ମାନେ ମୋର ପରାମର୍ଶ ହେବ, ସେମାନେ ରାସ୍ତାକୁ ନ ଆସନ୍ତୁ, ଲୋକେ ହସିବେ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ସେମାନେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, କାରଣ ଏ ହେଉଛି ଡବଲ ଇଞ୍ଜିନ୍ ସରକାର। ସମାଧାନର ଚାବିକାଠି ସେଇଠି ଅଛି, ଲୋକସଭା ଭବନରେ।